ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ପ୍ରଭାତୀ ମହାପାତ୍ର ପଣ୍ଡା ଏବଂ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଅଶେଷ ଅଭିନନ୍ଦନ। ଆମେ ଆଜି ମଧୁବାବୁଙ୍କ ଉପରେ କବିତାଟିଏ ଶୁଣିବା। ଆମ ଓଡ଼ିଶାର ଗର୍ବ ସେ। ଆମ ଓଡ଼ିଶା ପାଇଁ ଏବଂ ଓଡ଼ିଆମାନଙ୍କ ପାଇଁ ତାଙ୍କର ତ୍ୟାଗ ଅସୀମ। ଆମ ଭାଷାର ରକ୍ଷା ପାଇଁ ସେ ଅନେକ ସାଧନା କରିଛନ୍ତି, ଅନେକ ଲଢ଼ିଛନ୍ତି। ସେହି ଉତ୍କଳ ଗୌରବ ମଧୁବାବୁଙ୍କ ଉପରେ ମୋ ରଚିତ କବିତାଟିଏ। ଶୀର୍ଷକ ଓଡ଼ିଶା ଓ ମଧୁବାବୁ। ଓଡ଼ିଶା ନୁହଁଇ ନିଃସ୍ୱ ଏତେ, ଓଡ଼ିଶା ନୁହଁଇ ନିଃସ୍ୱ ଏତେ, ମଧୁବାବୁ ତାର ଯୋଗ୍ୟ ସନ୍ତାନ, ବଢ଼ାଇଛନ୍ତି ତା ଗୌରବ ଯେତେ। ଓଡ଼ିଶା ନୁହଁଇ ନିଃସ୍ୱ ଏତେ, ଜନ୍ମିତା କୋଳେ ବଡ଼ ହୋଇ ଧୀରେ ଅନୁଭବ କରି ମାର ବ୍ୟଥା। ଜନ୍ମିତା କୋଳେ ବଡ଼ ହୋଇ ଧୀରେ ଅନୁଭବ କରି ମାର ବ୍ୟଥା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଢ଼ି ସେ ଉନ୍ନତ କଲେ ଜାତିର ମଥା। କୀର୍ତ୍ତି ତାଙ୍କର ବଖାଣି ଏ ଜାତି, ଆଜି ବି କରୁଛି ଗର୍ବ କେତେ। ଓଡ଼ିଶା ନୁହଁଇ ନିଃସ୍ୱ ଏତେ, ମାତୃଭାଷାର ସୁପ୍ତ ପ୍ରୀତିକୁ ଏ ଜାତି ପ୍ରାଣେ ସେ ଜଗାଇ ଦେଇ। ମାତୃଭାଷାର ସୁପ୍ତ ପ୍ରୀତିକୁ ଏ ଜାତି ପ୍ରାଣେ ସେ ଜଗାଇ ଦେଇ। ଆପଣା ସୁଖକୁ ତୁଚ୍ଛ କରିଲେ ମାତୃଭୂମିର ମହତ ପାଇଁ। କ୍ଲେଶ ଭରା ତାଙ୍କ ଉଦ୍ୟମ ଯେତେ, କ୍ଲେଶ ଭରା ତାଙ୍କ ଉଦ୍ୟମ ଯେତେ, ଏ ମାଟି ମା କି ଭୁଲିବ ସତେ। ଓଡ଼ିଶା ନୁହଁଇ ନିଃସ୍ୱ ଏତେ, ସ୍ୱାଭିମାନ ଜ୍ଞାନ ଜାତୀୟତା ବୋଧେ ଭରିଥିଲା ତାଙ୍କ ହୃଦୟ ମନ। ଅସୀମ ସାହସ ବିଶ୍ୱାସ ବଳେ ମାତୃଭୂମିର ରଖିଲେ ମାନ। ସ୍ୱାଭିମାନ ଜ୍ଞାନ ଜାତୀୟତା ବୋଧେ ଭରିଥିଲା ତାଙ୍କ ହୃଦୟ ମନ। ଅସୀମ ସାହସ ବିଶ୍ୱାସ ବଳେ ମାତୃଭୂମିର ରଖିଲେ ମାନ। ଓଡ଼ିଶାର ପାଣି ପବନ ଘୋଷୁଛି, ଓଡ଼ିଶାର ପାଣି ପବନ ଘୋଷୁଛି, ଆଜି ବି ତାଙ୍କର ସୁଗୁଣ ଯେତେ। ଓଡ଼ିଶା ନୁହଁଇ ନିଃସ୍ୱ ଏତେ, ଗୌରବ ତାଙ୍କ ଉନ୍ନତ ପରା ନୂତନ ପିଢ଼ିର ଚେତନା ଆଜି। ଗୌରବେ ତାଙ୍କ ଉନ୍ନତ ପରା ନୂତନ ପିଢ଼ିର ଚେତନା ଆଜି। ଏବେ ବି ରହିଛି ସକଳ ହୃଦୟେ ଉଜ୍ଜ୍ୱଳ ତାଙ୍କ କୀର୍ତ୍ତିରାଜି। ଗୁଣର ମହକ ଗରିମାର ଟେକ କଢ଼ାଇ ନେଉଛି ନୂତନ ପଥେ। ଗୁଣର ମହକ ଗରିମାର ଟେକ କଢ଼ାଇ ନେଉଛି ନୂତନ ପଥେ। ଓଡ଼ିଶା ନୁହଁଇ ନିଃସ୍ୱ ଏତେ, ଓଡ଼ିଶା ନୁହଁଇ ନିଃସ୍ୱ ଏତେ, ମଧୁବାବୁ ତାର ଯୋଗ୍ୟ ସନ୍ତାନ, ବଢ଼ାଇଛନ୍ତି ତା ଗୌରବ ଯେତେ। ଓଡ଼ିଶା ନୁହଁଇ ନିଃସ୍ୱ ଏତେ, ଓଡ଼ିଶା ନୁହଁଇ ନିଃସ୍ୱ ଏତେ। ଧନ୍ୟବାଦ।